ନମସ୍କାର ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀ ମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ ଧାନ ଫସଲରେ ଦେଖାଯାଉଥିବା କାଣ୍ଡବିନ୍ଧା ପୋକର ସମନ୍ୱିତ ନିୟନ୍ତ୍ରଣ ଜିଆ ଜଳ ସାର ପ୍ରସ୍ତୁତି ବିଷୟରେ କିଛି ତଥ୍ୟ ରାଜ୍ୟର ଏକ ପ୍ରଧାନ ଫସଲ ଯେଉଁ ଚାଷୀ ବିଳମ୍ବରେ ଧାନ ଚାଷ କରିଛନ୍ତି ସେହି ଫସଲରେ ଏହି ସମୟରେ ବିଭିନ୍ନ ପ୍ରକାର ରୋଗ ପୋକ ଆକ୍ରମଣ କରି ଫସଲକୁ ନଷ୍ଟ କରିଥାନ୍ତି ଏହିପରି ଏକ ପୋକ ହେଉଛି କାଣ୍ଡବିନ୍ଧା ପୋକ ଏଗୁଡ଼ିକ ଧାନ ଫସଲର ପ୍ରାରମ୍ଭିକ ଅବସ୍ଥାରେ ଲାଗି ଅନେକ କ୍ଷୟକ୍ଷତି କରିଥାନ୍ତି ତେବେ ଏହି କାଣ୍ଡବିନ୍ଧା ପୋକର କିପରି ସମନ୍ୱିତ ଉପାୟରେ ପରିଚାଳନା କରାଯିବା ଆବଶ୍ୟକ ସେ ସମ୍ପର୍କରେ ଆସନ୍ତୁ ଜାଣିବା

କିନ୍ତୁ ସେଥିମଧ୍ୟରୁ ଗୋଟିଏ ବିଶେଷ କାରଣ ହେଉଛି ରୋଗ ଏବଂ ପୋକ ସମସ୍ୟା ଏଇ ଯେଉଁ ରୋଗ ଏବଂ ପୋକ ଲାଗୁଛି ସେଗୁଡ଼ିକ ମଧ୍ୟରେ ମଧ୍ୟ ଆମର ଯେଉଁ କାଣ୍ଡବିନ୍ଧା ପୋକ ବା ହଳଦିଆ କାଣ୍ଡବିନ୍ଧା ପୋକ ଧାନ ଫସଲରେ ଲାଗିଥାଏ ସେଇଟା ହେଉଛି ଆମର ବିଶେଷ ଭାବରେ ଧାନକୁ କ୍ଷତିଗ୍ରସ୍ତ କରିଥାଏ କାରଣ ଏଇ ଆମର ଓଡ଼ିଶା ରାଜ୍ୟ କାଣ୍ଡବିନ୍ଧା ପୋକର ଉପଦୃତ ଅଞ୍ଚଳ ଏତେ ତେଣୁ ଆପଣ ଖରିଫରେ ବା ବର୍ଷା ଋତୁରେ ଚାଷ କରନ୍ତୁ ବା ରବି ଋତୁରେ ଚାଷ କରନ୍ତୁ ଏଇ ଯେଉଁ ଆମର ଧାନ ଫସଲ କାଣ୍ଡବିନ୍ଧା ପୋକ ଦ୍ୱାରା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥାଏ ଏହି କାଣ୍ଡବିନ୍ଧା ପୋକଟି ଆମର ଧାନ ଫସଲକୁ ସାଧାରଣ ଭାବେ ତିନୋଟି ଅବସ୍ଥାରେ କ୍ଷତି କରିଥାନ୍ତି ଯଥା ଗୋଟିଏ ହେଲା ଆମର ପହ୍ଲାଘାରିରେ ବା ତଳି ଘେରାରେ ଆମର ଏଇଟା କ୍ଷତି କରିଥାନ୍ତି ଆଉ ଗୋଟିଏ ସମୟ ହେଲା ଆମର ଯେତେବେଳେ ଧାନ ଆମର ଚାଷୀ ଭାଇମାନେ ଧାନ ରୋଇ ଦିଅନ୍ତି ବା ବୁଣି ସାରିଲା ପରେ ଯେତେବେଳେ ପିଲ ବାହାରେ ସେହି ପିଲ ବାହାରିବା ସମୟରେ ମଧ୍ୟ ଏହି କାଣ୍ଡବିନ୍ଧା ପୋକ ଆମର ଧାନ ଫସଲକୁ ବିଶେଷ ଭାବରେ କ୍ଷତି କ୍ଷତିଗ୍ରସ୍ତ କରିଥାନ୍ତି ତା'ପରେ ଶେଷ ଅବସ୍ଥାଟି ହେଉଛି ଆମର ଯେତେବେଳେ ଧାନ কেন্দা বাৰে বা গৰ্ভিণী সময় বা ক্ষীৰ ঢকি থাকে ঠিক সেই সময়ৰ এই কাণ্ডবিধা পোক বিশেষ ভাৱে ক্ষতিগ্ৰস্ত কৰি থাকে আমি দেখিবা যে তলি ঘৰ যেতিয়া লাগে বিশেষ ভাৱে দেখিব তলীগুড়িক আমাৰ শুখি যায় আৰু মানে আমাৰ পিল বাৰে দেখিব স্বাভাৱিক পিল নবাহি গোটেই শুখিলা পিল বাৰে যদি আমি মঝি পিল বা মা পিলে আমি হাততে ধৰি টান দেখিব এইয়া বহুত আৰামেৰে বা সহজেৰে বাহি আছে ତେଣୁ ଏଥିରୁ ଆମେ ଜାଣିପାରିବା ଯେ କାଣ୍ଡବିନ୍ଧା ପୋକ ଲାଗିଛି ତା'ପରେ ଆଉ ଗୋଟିଏ ଅବସ୍ଥା ହେଲା କେଣ୍ଡା ବାହାରିବା ସମୟରେ ବା ଗର୍ଭାବସ୍ଥା ସମୟରେ ଏହି ସମୟରେ ଯେତେବେଳେ କାଣ୍ଡବିନ୍ଧା ପୋକ ଲାଗେ ଆମର ସାଧାରଣତଃ ଚାଷୀ ଭାଇମାନେ ଜାଣିପାରିନଥାନ୍ତି କିନ୍ତୁ କେତେବେଳେ ଜାଣନ୍ତି ନା ଯେତେବେଳେ କେଣ୍ଡା ବାହାରେ ଦେଖିବେ ସ୍ୱାଭାବିକ କେଣ୍ଡା ନ ବାହାରି ବଗପକ୍ଷିଆ ବା ଧଳା କେଣ୍ଡା ବାହାରେ ଏବଂ ସେହି କେଣ୍ଡାଟିକୁ ଯଦି ଆପଣ ହାତରେ ଟାଣିବେ ଏଇ କେଣ୍ଡା କ'ଣ ହୁଏ ନା ସହଜରେ ବାହାରି ଆସିଥାଏ ତାହେଲେ ଜାଣିବେ ଆମର ଏଇ ଯେଉଁ ଫସଲରେ କାଣ୍ଡବିନ୍ଧା ପୋକ ଲାଗିଛି କିନ୍ତୁ କାଣ୍ଡବିନ୍ଧା ପୋକ ଯେତେବେଳେ ଆମେ ସାଧାରଣ ଭାବେ ଗୋଟିଏ ଭାବୁ ଦମନ କରିବା ଆଉ ଦମନ ନ କରି ଆମେ କାଣ୍ଡବିନ୍ଧା ପୋକର ପରିଚାଳନା କରିବା ନିହାତିଆ ଦରକାର କାରଣ ଆମେ ଧାନ ଚାଷ କରିବା ସମୟରେ ପ୍ରଥମରୁ ଶେଷ ଅବସ୍ଥା ପର୍ଯ୍ୟନ୍ତ ଆମେ ଟିକିଏ କ୍ଷେତକୁ ଯିବା କ୍ଷେତକୁ ଗଲାପରେ ଏହି ପୋକର ଅବସ୍ଥିତିକୁ ଆମେ ନିରୀକ୍ଷଣ କରିପାରିବା ତେଣୁ ଆମେ ଦେଖିବା ଯଦି ଗୋଟିଏ ବର୍ଗମିଟରେ ଏରିଆରେ ଗୋଟିଏ ପ୍ରଜାପତି ବୁଲୁଛି ତାହେଲେ ଆମେ କ'ଣ କରିବା ନା ସେହି ସମୟରେ କାଣ୍ଡବିନ୍ଧା ପୋକର ପରିଚାଳନା ବା ଦମନ ନିମନ୍ତେ ଚିନ୍ତା କରିବା ଦରକାର ଏହି କାଣ୍ଡବିନ୍ଧାର ପୋକ ମାଇ ପୋକଟି ସାଧାରଣ ଭାବେ କ'ଣ କରେ ନା ପତ୍ରର ଟିପି ଆଡ଼େ ତଳ ଆଡ଼ୁ ମେଞ୍ଚାମେଞ୍ଚା କରି ଅଣ୍ଡା ଦେଇଥାନ୍ତି ଦୁଇ ତିନୋଟି କରି ଅଣ୍ଡା ସାଧାରଣ ଭାବେ ଦେଇଥାନ୍ତି ଏବଂ ଗୋଟିଏ ଅଣ୍ଡା ପୁଞ୍ଜିରେ ପ୍ରାୟ ଦୁଇଶହରୁ ଅଶୀରୁ ଦୁଇଶହ ପର୍ଯ୍ୟନ୍ତ ମଧ୍ୟ ଅଣ୍ଡା ଥାଏ ଏହି ଅଣ୍ଡାରୁ ଚାରି ପାଞ୍ଚ ଦିନରେ କ'ଣ ହୁଏ ନା ଶୁକ ବାହାରେ ବା ଲାର୍ଭା ଯେଉଁଟା ଆମେ ଇଂରାଜୀରେ କହୁଛୁ ଲାର୍ଭାଟି ବାହାରେ ଏହି ଲାର୍ଭାର ସମୟ ହେଉଛି ଚାରିରୁ ପାଞ୍ଚ ସପ୍ତାହ ସାଧାରଣ ଭାବେ ଏହି ଲାର୍ଭାଗୁଡ଼ିକ চাৰিু পাঁচটি পিঢ়ি নিৰ্মচন দি গতি কৰি থাকা লাৰ্ভা পিৰিয়ড আমাৰ ধান ফচলকু বিশেষ ভাৱে ক্ষতিগ্ৰস্ত কৰি থাকে কণ কৰি থাকে ন যেতিবা আমাৰ অণ্ডা শুক বাৰে সেই শুকটি কণ কৰে পত্ৰৰ নিম্নগামিনি হৈ যানৰ গিটে থাকে সেই গণ্ঠি মধ্য প্ৰৱেশ কৰি গঠিটোক কোৰি কৰি খায় ফলৰে গঠিটো কোৰি কৰি খাই ফলত কণ হু না আমাৰ মধি পিলুখ কৰি মৰি যায় ঠিক সেই ভাল যেতিয়া কেণ্ডা বাৰে ସେହି ସମୟରେ ମଧ୍ୟ ଶୁଖଟି ଯେତେବେଳେ ବାହାରେ ସେ କ'ଣ କରେ ସେ ମଧ୍ୟ ନିମ୍ନଗାମୀ ହୋଇ ଯେଉଁ କେଣ୍ଡାର ମଝି ଗଣ୍ଠିଟାକୁ ମଧ୍ୟ କୋରି କରି ଖାଆନ୍ତି ଫଳରେ କ'ଣ ହୁଏ ନା ଆମର ବଗପକିଆ କେଣ୍ଡା ବା ଧଳା କେଣ୍ଡା ବାହାରିଥାଏ ଏହିପରି ଭାବରେ ସିଏ ଆମର କ୍ଷତିଗ୍ରସ୍ତ କରିଥାଏ ଲାର୍ଭାଟି ଲାର୍ଭାଟି ଚାରି ପାଞ୍ଚ ସପ୍ତାହ ରହିଲା ପରେ ତା'ପରେ ସିଏ କ'ଣ କରେ ନା ଆଠରୁ ଦଶ ଦିନ ମଧ୍ୟରେ ପିଇପା ଅବସ୍ଥାକୁ ଆସେ ପିଇପା ଅବସ୍ଥା ରହିଲା ପରେ ତାପରେ କ'ଣ ହୁଏ ନା ସେଥିରୁ ସେ ଛୁଆଟି ବାହାରିଯାଏ ତେଣୁ ଆମେ କାଣ୍ଡବିନ୍ଧା ପୋକର ପରିଚାଳନା କରିବାକୁ ହେଲେ ଆମକୁ পোকৰ নিৰীক্ষণ বা সৰ্বক্ষণ নি দৰকাৰ সেইপাই আমি কেতিগ্ৰহ ব্যৱস্থা প্ৰথম ৰূপ কৰা দৰকাৰী নীগিক পোড়ি তাৰ ভিতৰত নিষ্ক্ৰিয় অৱস্থাৰে বহু দিন ধৰি ৰ কাণ্ডবিন্ধা পোকৰ শোক কোষা নষ্ট হৈ যাওঁ চৰল কিছম ধান বুণিলে ফচলৰে এই পোকৰ একাধিক পিঢ়ি দেখা যায় নাই জুন মধ্যভাগ বা জানুৱাৰী মধ্যভাগ ধান বুঢ়া সৰিলে কম পৰিলক্ষিত হু অধিক জবখান সাৰ প্ৰয়োগ নকৰি আৱশ্যক অনুযায়ী প্ৰয়োগ কৰা উচিত সহনশীল কিছম বা প্ৰতীৰোধ ক্ষম বিহন বুণিবান ক্ষেত্ৰৰে ৰাতিৰে আলোক জন্তা বসাই উচিত কি জা উচিত সম উচ্চতা বিশিষ্ট শাখা প্ৰশাখা যুক্ত পোতিলে চেখা যুক্ত পোক আৰু পোকৰ অহা শাখা পোছাক যুক্ত যন্ত্ৰা ক্ষেত্ৰৰে পোতিলে ইৱহাৰ কৰিব উচিত অণ্ডা মেঞ্চ গুড়িক হাতৰে সংগ্ৰহ কৰি নষ্ট কৰি দা ভাল বোষক গছ গুড়িক নষ্ট কৰি দবা উচিত তাৰপৰা অনুমোদিত পৰিমাণ আমি সবুবে যেতিকি নিহাতি আৱশ্যক সি দবাৰ দৰকাৰ অযথাৰে ঠিয়া পানী বান্ধি ৰখা অনুচিত তাৰপৰা আমি সাধাৰণভাৱে ক' কৰোঁ ন আমাৰ পাৰাচাইটছ এই কাণ্ডবিধা পোক দমন পাই ব্যৱহাৰ কৰা গোটেই ষ্ট্ৰিপ আমাৰ পাৰাচাইটৰ যি ট্ৰাইক' কাৰ্ড ব্যৱহাৰ কৰা কোডি হাজাৰ পৰ্যন্ত পোক থাকি এই ট্ৰাইকাৰ্ড টি আমি পাঁচ ভাগে কাটিদেকি চাৰি কণেৰে চাৰোটি মাজিৰে গোটেই যদি প্ৰয়োগ কৰা তহ'লে ক' হ'ব নাই যি ট্ৰাইকাৰ যাইকোগামা চিলোনিছ বা ট্ৰাইকোগামা জাপানিকম জাতীয় যি আমাৰ পাৰাচাইট থাতি সেনে ক'ম কৰাৰকিৰে আমাৰ এই যি লাৰ্ভ থাকে আমাৰ কাণ্ডবিধা পোকৰ তাক খাইকি দমন কৰি থাকে কিন্তু মনে ৰখা হ'ব যেতিবা আমি এই যে পাৰাচাইট প্ৰয়োগ কৰোঁ সেই সময়ৰে আমি କୌଣସି ପ୍ରକାର ରାସାୟନିକ କୀଟନାଶକ ଔଷଧ ପ୍ରୟୋଗ କରିବା ଅନୁଚିତ ଯଦି କାଣ୍ଡବିନ୍ଧା ପୋକର ଆକ୍ରମଣ ଆର୍ଥିକ ନିୟନ୍ତ୍ରଣ ସୀମା ଠାରୁ ଅଧିକ ହୁଏ ତେବେ ରାସାୟନିକ କୀଟନାଶକ ନିୟନ୍ତ୍ରଣ ବ୍ୟବସ୍ଥା ଗ୍ରହଣ କରିବା ଉଚିତ ତା ସତ୍ତ୍ୱେ ଆମେ ଯଦି ଦେଖୁଛେ କୌଣସି ପ୍ରକାର ଆମେ କାଣ୍ଡବିନ୍ଧା ପୋକକୁ ଦମନ କରିପାରୁନେ ତାହେଲେ ଆମେ କ'ଣ କରିବା କଥା ଯେତେବେଳେ ତଳି ଘେରାରେ ତଳି ଅପାଡ଼ୁଛେ ତଳି ଅପାଡ଼ିବାର ପାଞ୍ଚରୁ ସାତ ଦିନ ପୂର୍ବରୁ ଆମକୁ ପ୍ରତି ଦଶଟି ସ୍ମିଲ୍ ତଳି ଘେରାରେ ପାଞ୍ଚଶହରୁ ଛଅଶହ ଗ୍ରାମ ଥିମେଟ୍ ଜାତୀୟ ଔଷଧ କିମ୍ବା ବାରଶହ ଗ୍ରାମ କାର୍ବୋଫୁରାନ୍ ବା ଫୁରେଟନ୍ ଜାତୀୟ ଔଷଧ କିମ୍ବା ଦୁଇଶହ ଗ୍ରାମ କ୍ଲୋରାଣ୍ଟାନିଲିଫ୍ଲୋର ଜାତୀୟ ଯେଉଁଟା ଆମର ଦାନାଦାର ଔଷଧ ମିଳୁଛି ଆମେ ଯଦି ପ୍ରୟୋଗ କରିଥିବା ତା'ହେଲେ ଯେଉଁ ପିଲା ଅବସ୍ଥାରେ ଆମର ଯେଉଁ କାଣ୍ଡବିନ୍ଧା ପୋକ ଦେଖାଯାଉଛି ତାହା ପ୍ରାୟତଃ ଆଉ ଦେଖାଯିବ ନାହିଁ ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ରାଜ୍ୟର ମୁଖ୍ୟ ଫସଲ ଧାନ ହୋଇଥିଲେ ବି ପରିବା ଓ ଅନ୍ୟାନ୍ୟ ଉଦ୍ୟାନ କୃଷିଭିତ୍ତିକ ଚାଷକୁ ଲୋକେ ପ୍ରାଧାନ୍ୟ ଦେଉଛନ୍ତି ଏହି ଚାଷରୁ ଅଧିକ ଅମଳ ଆଶାରେ ଚାଷୀମାନେ ଶଙ୍କର କିସମ ବିହନ ବ୍ୟବହାର ସହ ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ କରୁଛନ୍ତି ଫଳରେ ଧୀରେ ଧୀରେ ଜମିର ଉର୍ବରତା ହ୍ରାସ ପାଉଛି ଏସବୁ ସମସ୍ୟାର ସମାଧାନ ପାଇଁ ଆଜିକାଲି ସଚେତନ ଚାଷୀ ଜୈବିକ କୃଷି ମାଧ୍ୟମରେ ଉତ୍ପାଦିତ ଫସଲ ସ୍ୱାସ୍ଥ୍ୟ ପ୍ରତି ହିତକାରକ ହୋଇଥିବାରୁ ତା'ର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି ଆଜିର ଅଧ୍ୟାୟରେ ଦେଖିବା ଜିଆ ଜଳସାର କିପରି ପ୍ରସ୍ତୁତି ତଥା ଜିଆ ଚାଷ ସମ୍ପର୍କରେ ଅଧିକ ତଥ୍ୟ ଏ ଅର୍ଗାନିକ୍ ପ୍ରସେସରେ ଆମେ ଚାଷ କଲେ ଆମ ନିଜ ଦ୍ଵାରା ଆମ ପରିବାର ସମସ୍ତଙ୍କ ସୁସ୍ଥ ନିରାମୟ ରହିପାରିବା ଜିଆ ଜଳସାର କେମିତି ବ୍ୟବହାର କରିବା এটা আমার গোটে হয়েছি মানে অতি লো কষ্ট্রে হয়েছি আমার নর্মাল ঘরে যে প্লাষ্টিক ডভাও এবং মাটি পাত্র যে রে আমি তা ব্যবহার করা তাদারা আমি সিমেন্ট ট্যাঙ্ক করে আমি লো বজেট্রে কেমনি আমি নিজে ঘরে করে নিজে ব্যবহার করে নিজে গোটে সুস্থ পরশে রইপার সেপি আমি এটা গোটে ছোট ইয়ে করছু আমার নর্মাল মার্কেট রে ডভাগুলো দুইশো অনেক মিলে যাবে গোটে ডবা আনবে আউ গোটে আমার ট্যাপ গোটে আনবে এখন গোটেই মাটি হাণ্ডি আনিব তাৰ মুহ বান্ধিবা কিছু কপডা হ'ব কি নচেত নাই এই যে আমাৰ প্লষ্টিক ৰ আছোঁ পলি মলচিং সেইটা হ'লে চলিব আমি আৰম্ভ কৰিব কিপৰি আৰম্ভ কৰিব ফাৰ্ষ্ট কুণ্ডে আনিবা কুণ্ডটে ৰখিবা আমি আগে গোটেই হোল কৰি আগে প্ৰথমে বচাইলৈ আমাৰ কণ আমাৰ টিয় বচাইলে আমাৰ সেই ছা ইটা খণ্ড অঁ ই খণ্ড আগে তলে ইটা খণ্ড দে গোটেই ইঞ্চ মাটি দবা মাটি দলাপেৰে তাৰ উপৰি আমাৰ ଆମର ଗୋବର କିମ୍ବା ଅଧା ସଡ଼ା ଯେକୌଣସି କମ୍ପୋଷ୍ଟ ତାକୁ ଦିଆଯିବ ତାପରେ ଦେଲା ପରେ ତା ଉପରେ ଆମେ ଜିଆ କିଛି ଛାଡ଼ିବା ଜିଆ ଆମର ନର୍ମାଲ ବିଭିନ୍ନ ପ୍ରକାର ଜିଆ ଅଛନ୍ତି ତା ମଧ୍ୟରୁ ଏ ଯେଉଁ ଭେରାଇଟି ଆମ ଫାର୍ମରେ କରାଯାଇଛି ଏହା ହେଲା ଏସିଟା ଫୋରେଟା ଏହା ଆମ ଫାର୍ମରେ ଉପଲବ୍ଧ ରହୁଛି ଆପଣ ଆମ ପାଖରୁ ଚାହିଁଲେ ନେଇପାରିବେ ଏହାର କେଜି ଆମର ପାଞ୍ଚଶହ ଟଙ୍କା ରହୁଛି ଗୋଟେ କେଜି ପ୍ରତି ଏବଂ ଆପଣ ଏ ଜିଆକୁ ନେଲା ପରେ ଆପଣଙ୍କ যে আপনার ডে রসেই করছেন পর্যা চোপা এবং অন্যান্য আবর্জনা জিনিস যে আপনার ওষে জিনিস বাহুচি প্রতদিন তাকে আমি আপনার পকাইবে এটা হাফ মানে কম্পোষ্ট গোটে মাছ পরে অধা কম্পোস্ট হয়ে গলাপরে দশ সড়া হয়েগেলাপরে তাহলে নিয়ে জিয়া ছাড়বে দুইশ গ্রাম জি ছড়া যাব দুইশ গ্রাম জিয়া ছাড়লাপরে তাপরে গোটে পতলা লেয়ার আমার যে কিংবা কর্ত গুন্ড হোক যে কোনো গুন্ডে গিয়ে লিআ দিয়া আ কাম সৰিগা আপুনি গোটেই চিকা কৰা চিকা হেৰাপেৰে মাটি পাত্ৰটে ৰটি পাত্ৰৰে পানী পৰৈবাৰ আমাৰ যি বসুন্ধৰা বসা যায় যেমি আমাৰ চৌৰাৰে তাৰ গোটেই গোটেই ফুটা কৰি এই ফুটাৰে ট'পট'প গোটেই কুটা কিদেলে এটা টোপটেপ হৈ পানী পইলা এই পানীটাই কণ কৰা এই পানীটাই আস্তে আস্তে ভেদি ভেদি জিৰাটে আমাৰ যেতিয়া খাইব খাই চাৰা তিৰ উপৰটাৰ ধৈহেকি পানীটাই আছিকি এইজৰ্ভ ৰে আমি দুই রু চারিদিন এটাকু এটা কোটে এটি গোটে বোটল রক্ষ রক্ষা এবং বোটল তা অল্প জস্টিকিয়ে খিদে পাঁচটা এমতি লিগিড় লিগিডা এই যে ইয়েটা এটা আমি কলেকশন করি রখিব কলেকশন করি রক্ষা দ্বারা এখন আমি প্রতী নিটর পাঁড়ের আধুর গোটে লিটর টোটাল দশ লিটর তা আমি যেকোন ফুল এবং ফল গছরে ব্যবহার করা গছ ব্যবহার করা দ্বারা এদ্বারা আমার ফুল ঝড়ি গছ হৃষ্টপৃষ্ট হওয়া এবং চের গ্রোথটা হব এবং খাদ্য গ্রহণটা গাছ ভালসে করে থাকে আমার গছি বড় দ্বারা তার অমলশক্তি বড়ি থাকে এবং এটা ফুল অর্গানিক ওয়ে হয়ে থাকে এদারা কিছু কেমিকা কি রাসায়নিক সার কোণেশ ইয়ে না এবং আমি ইউজ করি যা খাই থাকে আমার মার্কেটে নর্মাল কেমিকা মিলুছি হরমো কিন্তু এ হল অর্গানিক হরমো ইয়ে হল আমার জি জলচাৰ কমপ্লিট জি জলচয়াৰ ইয়ে হ'ল আমাৰ অণুচাৰ আমি অণুচাৰ বোৰন আনি যি বাহ মাৰ্কেটটো আনি পকাউজে কেমিকা সাৰ ইয়ে হ'ল অৰ্গানিক সাৰ ইয়াক পকেবাৰ দ্বাৰা আমাৰ গছ হৃষ্টপৃষ্ট হৈ থাকে ফুল ফল ভাল আছিলে আৰু অমলবি ভাল দি থাকে তা দ্বাৰা আমি লাভৱান হ'ব সৈতে আম দেহ সুস্থি ৰ আপোনাৰ ঘৰৰ পনিপৰীয়া চোপা এনাৱশ্যকীয় আৱৰ্জনা যি ভিতৰত ৰখি থৈ ইয়ে দৰ চড়া হৈ যাব দৰ চড়া হ'ব আৰু গোটেই মাছ লাগিব হলাপরে আকু য গোটে সপ্তাহে তা খাইবে এবং খাই আপনার এই যে বসুন্ধরা ঠেকি যে পাড়ি বসেলে পাঁড়ি যে কলেকশন হল ইয়ে আসিকি এই আপনার যে ছোট ছোট পথর কি ইটা খুব যে রাখি এ খন্ড ভিতরে ইয়ে স্টক হয়ে রব সে রা দ্বারা আপনার খোলিকি পাঁচ বাহ করি আকু স্টকিং করে রখে আ পাঁড় রক্ষবার ইয়ে হল এ যে পাঁচ যে কলেকশন করে রাখবে আর এক্সপায়ারি হল ছাস

আপনার দ্বারা এবং আপনার হচ্ছে কৃষি ক্ষেত্রে অধিক আয় পাই নিমন্ত উপযুক্ত যোজনাৰ আবশ্যকতা রয়েছে নিকটে রয়েছে সম্বল বজার সুবিধা জলবায়ু জমি এবং নিজ সামর্থ্যক দৃষ্টি রক্ষি যোজনা কলে চাষী অধিক লাভ পাই আজ আস্তু জা অন্তঃষ ভাবে হরড় চিহ্নবাদাম চাছ। खरिफर दिग्डी कृषि विभाग तरफ्रु ज खाद्य निरापत्ता मिसन जोजना आनुकूल्यले अब एक षिए हेक्टर र हरड अन्त चास प्रदर्शनी यो जोजना अन्तर्गत आम चासी भाइ म प्रथमे अन्त चासो हरड दिु जोडि हेक्टरको दस केजि हिसाबले जाँ र किसम ठाला बिआर जिफोर साधारणतः चिना बादाम आउ काुल गर्ुन्छ आमे दुई प्रकार र व्यवस्था माध्यम गरिपर प्रथमटी गोटे धाडी कान्दुल ତିନି ଧାଡ଼ି ଚିନାବାଦାମ କିମ୍ବା ଛଅଧାଡ଼ି ଚିନାବାଦାମରେ ଦୁଇ ଧାଡ଼ି ହରଡ଼ ଏ ଦୁଇଟି ଉପାୟରେ ଆମେ କରିପାରିବା ଚାଷୀ ଭାଇମାନଙ୍କର ସୁବିଧା ହିସାବରେ ହୁଏତ ତିନି ଧାଡ଼ି ଚିନାବାଦାମ ପରେ ଗୋଟେ ଧାଡ଼ି କାନ୍ଦୁର ବା ହରଡ଼ ନେଇପାରନ୍ତି କିମ୍ବା ଛଅଧାଡ଼ି ଚିନାବାଦାମ ଲଗାଇଲା ପରେ ଦୁଇ ଧାଡ଼ି ହରଡ଼ ନେଇପାରନ୍ତି ତାପରେ ଅଣୁସାର ବୋରାକ୍ସ ଆମେ ହେକ୍ଟରକୁ ଦଶ କେଜି ହିସାବରେ ଦେଇଥିଲୁ ଯାହାର ମୁଖ୍ୟ କାମ ହେଉଛି ଯେ ଗଛର ଅଧିକ ଫୁଲ ଫଳ ଆଣିବା আও অধিক মাত্ৰ অমল দৱা সেই যাতেভাৱে আমাৰ ৰোগ পোককু কমাইপাই পোককু দমন কৰিবলোষ্টিকি ট্ৰাফ আৰু ফেৰমন ট্ৰাফ দিছিলোঁ যোন আমাৰ সাধাৰণতে হৰড ফচলৰে গোটেই প্ৰকাৰ পোক দেখা যায় যোনাকি আমাৰ ছুই বিন্ধা পোক বুলি কয় যে ছুই আছে হৰড ফচলৰে সেই পোকটি তাৰ ভিতৰত কণা কৰি তাৰ ফচলটি নষ্ট কৰে আৰু বহু পৰিমাণৰে ফচল ক্ষতি ঘটে যোনাকি ট্ৰাপ লাগে দ্বাৰা কণ হু তাৰ মাই পোক ভিতৰত পি যায় যাফল বংশবৃদ্ধি হু নাই ছুইবিধা পোকৰ মাত্ৰা বহুমাত্ৰাৰে কমি যায় সৈতে আমি য়েলো ষ্টিকি ট্ৰাফ দিছোঁ যোনাকি এক হলদি অঠা কাগজ যোন দুই প্ৰকাৰ আমাৰ ফাইদা মিপাৰিব প্ৰথমত যদি আমি চিনাবাদাম ফচলৰে দেখিবা ত'লে সেই ধৰা মাছ ৰোহাচী বহুমাত্ৰ আমাৰ চিনাবাদাম ফচলৰে এক ভূটাণুক বাহক ভাৱে নে ফচল কু নষ্ট কৰমেৰে নষ্ট কৰিহেব এ কা্দোল ফচল আমাৰ ধৰা মাছ ৰোচন তাক আমি ট্ৰাপ মাধ্যমেৰে নষ্ট কৰি পাৰিবা যিহেতু এক অঠা কাগজ সেইটা ক্ৰপ্ৰ আমাৰ ফচলৰ যি উচ্চতা থাকে তেতিকৰে আমি লগাইলৈ সেই পোক আছে কাগজেৰে লাগি যায় আৰু অথাৰে লাগি গলে সেই আও যাই পাৰে নে সেই মৰি যায় এই অন্তচাষ যা এতিয়া কৰা দুইটি মুখ্য উদ্দেশ্য অঁ প্ৰথমটি হ'ল আমি যি ফচল নেওচোন যদি গোটেই ফচল নেবা ଆଉ ସେଥିରେ ଯଦି କିଛି ଦୈବ ଦୁର୍ବିପାକ ଯୋଗୁଁ ବା ଅନ୍ୟ କିଛି କାରଣ ଯୋଗୁଁ ଫସଲ ନଷ୍ଟ ହୁଏ ତାହେଲେ ଆମେ ଚାଷୀ ଭାଇମାନେ ଆଉ କିଛି ଉପାୟ ପାଉନଥିଲେ ଆର୍ଥିକ ତାଙ୍କର କ୍ଷତି ଘଟୁଥିଲା ଏ ଅନ୍ତଚାଷ କରିବା ମାଧ୍ୟମରେ ଯଦି କୌଣସି କାରଣରୁ ଗୋଟିଏ ଫସଲ ନଷ୍ଟ ହୁଏ ତାହେଲେ ଅନ୍ୟ ଫସଲଟି ଚାଷୀ ଭାଇମାନଙ୍କୁ ଆର୍ଥିକ ଭାବେ ସହାୟକ ହୁଏ ଏବଂ ତାଙ୍କର ଅଧିକ କ୍ଷତି କରାଏ ନାହିଁ ଦ୍ୱିତୀୟଟି ଏଇ ହରଡ଼ ବା ଚିନାବାଦାମ ଅନ୍ତ ଚାଷାଷ କରିବାର ମୁଖ୍ୟ କାରଣ ହେଉଛି ଯେ ଆମର ଚିନାବାଦାମ ଫସଲଟି ସାଧାରଣତଃ ଯେତିକି ଗଭୀରତା ପର୍ଯ୍ୟନ୍ତ ତା'ର ଚେର ଯାଇଥାଏ କାନ୍ଦୁଲ ବା ହରଡ଼ त बहु अधिक मत्रा गभीरको तार जा जाइ रे चासी भाई माने जहा हमरो सारो प्रयोग रे सारर सारो को ग्रहण कर काुल निम्न थिवा सारो को ग्रहण करे जा रे सारो नष्ट एवं दुई एुटी जाक फसल निजर पई परस्पर सहित कनसि प्रतिदवन्दिता फल बहु मात्रा रे अधिक है ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସୁନ୍ଦରଗଡ଼ ଜିଲ୍ଲାର ବନେଇ ଗ୍ରାମର ଚାଷୀ ସୀମାଞ୍ଚ ପ୍ରଧାନ ସେ ପଞ୍ଜୁରୀ ଭିତରେ ଅଣ୍ଡା ଦିଆ କୁକୁଡ଼ା ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ କରୋନା ମହାମାରୀ ସମୟରେ ଚାଷୀମାନଙ୍କୁ ରୋଜଗାର ଯୋଗାଇବା ପାଇଁ ଲକ୍ଷ୍ୟ ନେଇ ଯେତେ ସବୁ କାର୍ଯ୍ୟକ୍ରମ ସରକାରଙ୍କର ଚାଲୁ ରହିଛି ସେ ମଧ୍ୟରୁ ହଜାରେ ଟିକିଆ ଅଣ୍ଡା ଦିଆ କୁକୁଡ଼ା ଅନ୍ୟତମ ସାଧାରଣ ଭାବେ ଆପଣ ଦେଖିବେ ହଜାରେ ଟିକିଆ ଅଣ୍ଡା ଦିଆ କୁକୁଡ଼ା ଦିଆଯାଏ ନାହିଁ କୌଣସି ପ୍ରକଳ୍ପ ତିଆରି କରାଯାଏ ନାହିଁ କାହିଁକିନା ସବୁବେଳେ ଦଶ ହଜାରରୁ ଉର୍ଦ୍ଧ୍ୱ କରାଯାଏ କାହିଁକିନା ସେତିକି ହେଲେ ଯାଇକି ଏହା ଫିଜିବୁଲ୍ ହୁଏ ତେଣୁକରି ସାଧାରଣ ବର୍ଗ ଏଥିରୁ ସୁବିଧା ପାଇପାରନ୍ତି ନାହିଁ কাংকি না সেই এতে বৰ ফাৰ্ম কৰিব দহ হাজাৰ কুকুৰাপাই বুলি অশী লক্ষাৰ অটকল দৰকাৰ হৈ থাকে এতে বৰ ফাৰ্ম কৰিব সাধাৰণ লোকটি কেবে হলে সাহস কৰে এথৰ চৰকাৰ প্ৰথম ৰুৰপাই অভিজ্ঞতা গ্ৰহণ কৰিবীজ্ঞ হুন্তু তাৰপৰা তুমি পৰৱৰ্তী সময়ত মুখ্যমন্ত্ৰী কৃষি উদ্যোগ যোজনে কেমি চামিল হৈ পাৰিব সেই লক্ষ্য নিজৰ অভিজ্ঞতা গ্ৰহণ কৰিবান থাউজেণ্ড লেয়ৰ বাৰ্ড ইন কেছ চিষ্টম ଏହା ପ୍ରଥମଥର ପାଇଁ ଓଡ଼ିଶାରେ ହୋଇଛି ସରକାରଙ୍କର ସୁନ୍ଦର ଯୋଜନା ଯେଉଁଥିରେ କି ଚାଷୀ ଭାଇମାନେ ସାମିଲ ହୋଇପାରିବେ ଯେଉଁମାନେ ମାଇଗ୍ରେଣ୍ଟ ଫାର୍ମର୍ ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ଫେରିଆସିଛନ୍ତି କରୋନା ସମୟରେ ରୋଜଗାର ପାଉନାହାନ୍ତି ସେମାନଙ୍କ ପାଇଁ ଏବଂ ସାଧାରଣ ବର୍ଗର ଚାଷୀ ଭାଇ ମଧ୍ୟ ଏଇଟାକୁ ଉପଲବ୍ଧ ହୋଇପାରିବ ବିଶେଷ କରି ଏସ୍ସି ଏସ୍ ଟି ଭାଇମାନେ ଏବଂ ସ୍ୱୟଂସହାୟକ ଗୋଷ୍ଠୀର ଭଉଣୀମାନଙ୍କ ପାଇଁ ଏଥିରେ ଅଗ୍ରାଧିକାର ଦିଆଯିବାର ସୁବିଧା ଅଛି ତା ଛଡ଼ା ଆମ ରାଜ୍ୟର ଅଣ୍ଡା ଉତ୍ପାଦନ ପ୍ରତ୍ୟେକ ଦିନ ଅଶୀ ଲକ୍ଷ ରହିଛି ସରକାରଙ୍କର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏହି ବର୍ଷ ଶେଷ ସୁଦ୍ଧା ତାହାକୁ ଶହେ ଲକ୍ଷ ଉତ୍ପାଦନରେ ପହଞ୍ଚାଇବା ପାଇଁ ସେ ଗୋଟିଏ ଲକ୍ଷ୍ୟ ଏବଂ ଚାଷୀମାନଙ୍କ ପାଖରେ ସାଧାରଣ ଜନତାଙ୍କ ପାଖରେ ଆମର ଯେତିକି ଅଣ୍ଡା ଆବଶ୍ୟକ ପଡ଼ୁଛି ସେତିକି ଅଣ୍ଡା ଆମେ ଯୋଗାଇ ଦେଇପାରୁନାହୁଁ ସାଧାରଣତଃ ଓଡ଼ିଶାରେ ଆମର ପ୍ରତ୍ୟେକ ଲୋକଙ୍କ ମୁଣ୍ଡ ପିଛା ମିଳୁଥିବା ଅଣ୍ଡା ହେଲା ଅଡ଼ଚାଳିଶଟି ସର୍ବଭାରତୀୟ ସ୍ତରରେ ଏହା ଚଉସ୍ତରିଟି କିନ୍ତୁ ଡାକ୍ତରମାନେ ଆମକୁ ପରାମର୍ଶ ଦେଇଛନ୍ତି ଜଣେ ଲୋକ ବର୍ଷକୁ ଶହେ ଅଶୀଟି ଅଣ୍ଡା ଆବଶ୍ୟକ କରୁଛି ତେଣୁ ଏହି ତିନୋଟି ଲକ୍ଷ୍ୟ ନେଇ ହଜାର ଟିକିଆ ଅଣ୍ଡା ଦିଆ ପ୍ରକଳ୍ପ ଆରମ୍ଭ କରାଯାଇଛି ଯାହାଦ୍ୱାରା ଚାଷୀ ଭାଇମାନେ ନିଜର ଗୁଜୁରାଣ ମେଣ୍ଟାଇବେ ତଥା ଉତ୍ପାଦନ ମଧ୍ୟ ବୃଦ୍ଧି କରିପାରିବେ ଏହି ଲକ୍ଷ୍ୟ ନେଇ ଏହି ଯେଉଁ କାର୍ଯ୍ୟକ୍ରମ ଅଛି ସେମିତି ଆପଣ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟରେ ଯାଇକି ବ୍ଲକ୍ ଭେଟେନେରୀ ଅଫିସର ଅଛନ୍ତି ତାଙ୍କ ସହିତ ଆପଣ ଯୋଗାଯୋଗ କରିବେ ଏବଂ ଯୋଗାଯୋଗ କଲା ପରେ ଆପଣଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଫର୍ମରେ ଆପଣଙ୍କର ସବୁଯାକ ନିର୍ଫର୍ମେସନ୍ ଅଛି ଆପଣଙ୍କର ସେଇଥିରେ ପୂରଣ କରିବେ ଏବଂ ଆପଣ ସେହି ଫର୍ମଟିକୁ ବ୍ଲକ୍ ଭେଟେନେରୀ ଅଫିସର ସମ୍ପୃକ୍ତ ଜିଲ୍ଲାର ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନେରୀ ଅଫିସରଙ୍କ ପାଖକୁ ପଠାଇବେ ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନେରୀ ଅଫିସର ତାକୁ ନେଇ ସମସ୍ତ ସେମିତିକା ଫର୍ମକୁ ନେଇ ଜିଲ୍ଲାପାଳଙ୍କଠାରେ ଆପ୍ରୁଭ୍ କରାଇବେ ଏବଂ ଆପଣଙ୍କୁ ଗୋ ଏଇଡ଼୍ ଲେଟର୍ ଦିଆଯିବ গো এইড লেটর দেবার ছাস ভিতরে আপনার প্রকল্পটি শেষ করবেন এই প্রকল্পটির সমুদায় অটকলে অত লক্ষ অনষটির হাজার দুইশ অশি টঙ্কা এইথরে সবসিডি অনিলক্ষ তিন হাজার টঙ্কা তাহলে এই যে তিন লক্ষ তিন হাজার টাকার সবসিডি অ ছাড় অ এই ছাড়টি কি্তি আমার চাষী ভাই মানুষ দিয়ে যাবি ভাইকে যেতবে গো এই ল্যাটার দিয়ে যাব সে প্রথমে ঘরটি নির্দিষ্ট তার গোটে অ্লু म्याप अहिले स्केच म्याप से अनुसार सिक्किम तिरि अठैस इन्टु पञ्चन फुट्री घरटी उप आडजेजि कम्बा टिण हुलाप सम्पृक्त चासीको समुदाय सब्सिडी तिरि प्रतिशत बा एकानब्बे लक्ष टा प्रदान गरियो एनइएफ ट माध्यम जतिबेला सम्पृक्त घर केज टी तिरि ବା କେ ଏଚ୍ଟି ସିଷ୍ଟମ୍ଟିକୁ ଡେଭଲପ୍ କରାଇବେ ତା ପରେ ତାଙ୍କୁ ପୁଣି ଆଉ ତିରିଶ ପ୍ରତିଶତ ଏକାନବେ ହଜାର ଟଙ୍କା ସିଏ ତାଙ୍କୁ ଏନ୍ଇଏଫ୍ଟି ମାଧ୍ୟମରେ ଦିଆଯିବ ଶେଷରେ ଯେତେବେଳେ କୁକୁଡ଼ା ସିଏ ସେ ଭିତରେ ରଖିବେ ଏବଂ ଦାନା ଦେବେ ଏବଂ ସମ୍ପୂର୍ଣ୍ଣ କରିବେ ସେତେବେଳେ ତାଙ୍କୁ ଶେଷ ଚାଳିଶ ପ୍ରତିଶତ ବା ଲକ୍ଷେ ଏକୋଇଶ ହଜାର ଟଙ୍କା ଏନ୍ଇଏଫ୍ଟି ମାଧ୍ୟମରେ ଦିଆଯିବ ଏହିପରି ଭାବେ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ ସମୁଦାୟ ତିନିଲକ୍ଷ ତିନି ହଜାର ଟଙ୍କା ଚାଷୀଙ୍କୁ ଏଇଥିରେ ଛାଡ଼ ଦେବାର ବ୍ୟବସ୍ଥା ଅଛି ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ ଦିଆଯାଇଛି ସେ କେଉଁଠୁ ଚିଆଁ ଆଣିବେ କେଉଁଠୁ ଦାନା ଆଣିବେ କେମିତି ତିଆରି କରିବେ ଯେଉଁ ସମୟରେ ଚାଷୀମାନେ ଟିକେ କଷ୍ଟ ଅନୁଭବ କରିବେ ବା କରିପାରିବାର ଅସୁବିଧା ଭୋଗ କରିବେ ସେତେବେଳେ ଆମର ପ୍ରାଣୀପାଳନ ବିଭାଗର କର୍ମକର୍ତ୍ତା ଅଛନ୍ତି ବ୍ଲକ୍ ଭେଟନାରୀ ଅଫିସର ଅଛନ୍ତି ଆପଣଙ୍କର लफ स्टक इन्सपेक्टर अहिले तापरक चिफ डिस्ट्रिक्ट भेटेनरी अफिसर अहिले सिक्किम साहज गरे चिया दानु मियो तार व्यवस्था देखाशुना एवं रोग प्रतिरोधक शक्ति सृष्टि सृष्टिरेपी असुविधाले त्यो रोग नियन्त्रण गर्दा अब प्राणीपान विभाग र ब्लक भेटेनरी अफिसर अहिले भेटेनरी डक्टरस अनि आम लक इन्सपेक्टर अनि प्राणीमित अन्सर इन्ट्रेस्ट गराइ त साहे अडा बिक्री र असुविधा हुन्छ तार व्यवस्था आमर सरकारको तरफु सब व्यवस्था रहेछ यहीपरि भावे जन चासी ए प्रकल्पीको नै सि मासको जम्ति दस हजार टा ପାଇବେ ଆଉ ସେ ଦଶ ହଜାର ଟଙ୍କା ଖାଲି ପାଇଲେ ନୁହଁ ସେଇଥିରେ ସେ ଅଭିଜ୍ଞତା ଅର୍ଜନ କରିବେ ଅଭିଜ୍ଞତା ଅର୍ଜନ କଲାପରେ ସେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଗୋଟିଏ ଅଛି ଯେଉଁଟାରେ କି ସରକାରଙ୍କର ପଚାଶ ଲକ୍ଷ ପର୍ଯ୍ୟନ୍ତ ଛାଡ଼ ଅଛି ଯେଉଁଥିରେ କି ମହିଳା ଏବଂ ଏସ୍ସିଟି ବର୍ଗ ପାଇଁ ଫିଫ୍ଟି ପରସେଣ୍ଟ ଛାଡ଼ ଅଛି ଏବଂ ସାଧାରଣ ବର୍ଗ ପାଇଁ ଫର୍ଟି ପରସେଣ୍ଟ ଛାଡ଼ ଅଛି ସେଇଥିରେ ସିଏ ସାମିଲ ହୋଇପାରିବେ ଯେହେତୁ ତାଙ୍କର ଅଭିଜ୍ଞତା ହୋଇଥିବ ଆକୁ ଏକ ସଫଳ ପ୍ରକଳ୍ପରେ ପରିଣତ କରିପାରିବେ ଏବଂ ଦେଶର ଅର୍ଥନୀତି